ନମସ୍କାର ବନ୍ଧୁଗଣ। ବିଶ୍ୱ ଦୂରଦର୍ଶନ ଦିବସ ନଭେମ୍ବର 21। ଦିନ ବଦଳି ଯାଇଛି। ସମୟର ଅତିକ୍ରାନ୍ତରେ ବିଜ୍ଞାନ ମଧ୍ୟ ଆଗକୁ ଅଗ୍ରସର ହୋଇଛି, ଯଦ୍ୱାରା ଆଜି ମଣିଷ ଅତ୍ୟାଧୁନିକ ଯୁଗରେ ପଦାର୍ପଣ କରିଛି। ସମସ୍ତ ପ୍ରକାର ସୁଖ ସୁବିଧା ତା ହାତ ମୁଠାରେ। ଆଜି ଏ ଯୁଗରେ ଦୂରଦର୍ଶନ ସେହିପରି ଏକ ଉଦ୍ଭାବନ, ଯାହାଦ୍ୱାରା ଦୂର ଦେଶର ସମସ୍ତ ଚିତ୍ର ନିଜ ଘରେ ବସି ମଧ୍ୟ ଆମେ ଦେଖିପାରୁ। ଦୂର ଦେଶର ଖବର ଏବଂ ମନୋରଞ୍ଜନ ମଧ୍ୟ ସମସ୍ତେ ସବୁଠାରେ ଦେଖିପାରୁଛନ୍ତି। ଏବେ ଦୂରଦର୍ଶନ ଏକ ଶକ୍ତିଶାଳୀ ଗଣମାଧ୍ୟମ ପାଲଟି ଯାଇଛି। ଅତି ସହଜରେ ସମସ୍ତେ ଏହାକୁ ଦେଖିପାରୁଛନ୍ତି। ସାଂସ୍କୃତିକ ବିକାଶ ସହିତ ସାମାଜିକ ଐକ୍ୟତା ପ୍ରତିଷ୍ଠାରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରୁଛି। ଏହି ଗଣମାଧ୍ୟମର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ସମ୍ମାନ ଜଣାଇବା ପାଇଁ ପ୍ରତିବର୍ଷ ନଭେମ୍ବର 21 ତାରିଖରେ ବିଶ୍ୱ ଦୂରଦର୍ଶନ ଦିବସ ପାଳିତ ହେଉଛି। ମିଳିତ ଜାତିସଂଘର ସାଧାରଣ ସଭାରେ ଏହି ଦିବସ 1996ରେ ବିଧିବଦ୍ଧ ଭାବରେ ଘୋଷଣା କରାଗଲା। ଦୂରଦର୍ଶନରେ ଲୋକମାନଙ୍କୁ ପ୍ରଭାବିତ କରିବା ଭଳି ପ୍ରସଙ୍ଗ, ଯେପରି ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଘଟଣା ଗୁଡ଼ିକ ପ୍ରଚାର କରାଇବାରେ ମୁଖ୍ୟ ଭୂମିକା ରହିଛି। ମନୋରଞ୍ଜନ, କ୍ରୀଡ଼ା ଏବଂ ଅନ୍ୟାନ୍ୟ ବିଷୟରେ ପ୍ରଚାର ପ୍ରସାର ହେଉଥିବା କାର୍ଯ୍ୟକ୍ରମ ଆଜି ବେଶ ଲୋକପ୍ରିୟ ସାବିତ ହୋଇଛି। ସରକାରଙ୍କର ଜନହିତକର କାର୍ଯ୍ୟ ଏବଂ ଜନସଚେତନତାକୁ ମଧ୍ୟ ଦୂରଦର୍ଶନ ପ୍ରଚାର ପ୍ରସାର ଦିଗରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସମ୍ପାଦନ କରୁଛି। ଖବର ପ୍ରସାରଣରେ ଯେପରି ବିଭ୍ରାନ୍ତିକରଣ ତଥ୍ୟ ପ୍ରଚାର ପ୍ରସାର ନ ହୁଏ, ସେଥିପ୍ରତି ମଧ୍ୟ ସଚେତନତା ସୃଷ୍ଟି କରାଯାଏ। ଆଜିର ଦିବସ ଏ ଦିଗରେ ସମସ୍ତଙ୍କୁ ପ୍ରେରଣା ପ୍ରଦାନ କରୁ। ଜୟ ହିନ୍ଦ।